ପବିତ୍ର ଜାଗର ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଶିବଙ୍କର ଗୋଟିଏ କାହାଣୀ ବିଷୟରେ ଆପଣମାନଙ୍କୁ କହିବି। ଦିନେ ଭଗବାନ ଶଙ୍କର ଆକାଶ ମାର୍ଗରେ ଉଡ଼ୁଥିବା ବେଳେ ତାଙ୍କ କର୍ଣ୍ଣରେ ଓମ୍ ନମଃ ଶିବାୟର ଧ୍ୱନି ବାରମ୍ବାର ଗୁଞ୍ଜରିତ ହେଲା। ସେ ତଳକୁ ଦେଖି ଚାହିଁଲେ। ଗୋଟାଏ ଦାନବ ତପସ୍ୟା କରୁଛି। ଦାନବର ନାମ ଭସ୍ମାସୁର। ସ୍ୱର୍ଗର ରାଜା ଇନ୍ଦ୍ର ଦାନବ ପରିବାରର ଧ୍ୱଂସ କରିଦେଇଥିବାରୁ ସେ ଏକମାତ୍ର ବଞ୍ଚି ଯାଇଥିଲେ। ତେଣୁ ସେ ତାଙ୍କର ଶାରୀରିକ ଶକ୍ତି ଏବଂ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ରର ବିଦ୍ୟା ଜାଣିବା ପାଇଁ ସେ ଧ୍ୟାନ କରୁଥିଲା। ଭଗବାନ ଶଙ୍କର ତା ପାଖରେ ପହଞ୍ଚିଲେ ଏବଂ ତାକୁ ପଚାରିଲେ, ବତ୍ସ୍ୟ, ଏବେ ତୁମେ ଉଠ, ମୁଁ ତମ ଭକ୍ତିରେ ପ୍ରସନ୍ନ ହୋଇଛି। ଏହା ଶୁଣି ଭସ୍ମାସୁର ସଙ୍ଗେ ସଙ୍ଗେ ତାର ଆଖି ଖୋଲିଲା ଏବଂ ସେ ତା ସାମ୍ନାରେ ସ୍ୱୟଂ ଶଙ୍କରଙ୍କୁ ପାଇ ବହୁତ ପ୍ରସନ୍ନ ହେଲା। ଏବେ ଶଙ୍କର ତାକୁ ଆଶୀର୍ବାଦ ଦେଲେ ଏବଂ ପଚାରିଲେ, ତୋର କ'ଣ ବର ଦରକାର? ଅସୁର କହିଲା, ମୋର ଅମର ବର ଦରକାର। ସଙ୍ଗେ ସଙ୍ଗେ ଶଙ୍କର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାକୁ ମନା କଲେ ଯେ ଏହି ବର ମୁଁ ତୋତେ ଦେଇପାରିବି ନାହିଁ। ଅସୁରଟି ବହୁତ ଜିଦ୍ଦି କଲା ଏବଂ ଶଙ୍କରଙ୍କୁ କହିଲା, ଯଦି ଆପଣ ମୋତେ ଏହି ବର ଦେଇପାରିବେ ନାହିଁ ତାହେଲେ ମୋର ଆଉ କୌଣସି ବର ଦରକାର ନାହିଁ। ସ୍ୱୟଂ ଶଙ୍କର କହିଲେ, ମୁଁ ଏହି ବର ତୋତେ ଦେଇପାରିବି ନାହିଁ, କିନ୍ତୁ ୟା ପରିବର୍ତ୍ତେ ମୁଁ ତୋତେ ଗୋଟିଏ ବର ଦେବି, ଯାହା ଫଳରେ ତୁ ଯାହା ମୁଣ୍ଡରେ ମଧ୍ୟ ତୋର ହାତ ରଖିବୁ ସେ ସଙ୍ଗେ ସଙ୍ଗେ ଭସ୍ମ ହୋଇଯିବ। ଏହା ଶୁଣି ଅସୁରଟି ବହୁତ ପ୍ରସନ୍ନ ହୋଇଗଲା ଏବଂ ସେ ଭଗବାନଙ୍କୁ ବିଦାୟ ଦେଲା। ଭସ୍ମାସୁର ଟିକିଏ ଓଲା ଥିଲା, ତେଣୁ ସେ ପରୀକ୍ଷା କରିବ ବୋଲି ପୁଣି ଭଗବାନଙ୍କୁ ସ୍ମରଣ କଲା। ଏବେ ଭଗବାନ ଆସିଲେ। ପୁଣି ସେ ଭଗବାନଙ୍କୁ ପଚାରିଲା, ପ୍ରଭୁ, ଏହା କାମ କରୁଛି ନା ନାହିଁ କିପରି ଜାଣିବି? ଭଗବାନ କହିଲେ, ତୁ ଯାହାକୁ ଦେଖିବୁ ତା ମୁଣ୍ଡରେ ହାତ ଥୋଇବୁ ଏବଂ ତାପରେ ଜାଣିବୁ ଏ ବର କାମ କରୁଛି କି ନାହିଁ। ଏହା ଶୁଣି ଭସ୍ମାସୁର ସିଧା ଚାଲିଲା ଭଗବାନଙ୍କ ପାଖକୁ। ଭଗବାନ ଏହା ଦେଖି ବହୁତ ଡରିଗଲେ। ଭଗବାନ ତ ବର ଦେଇଛନ୍ତି ଯେ ଯାହା ମୁଣ୍ଡରେ ସେ ହାତ ଥୋଇବ ସେ ସଙ୍ଗେ ସଙ୍ଗେ ଜଳିଯିବ ବା ଭସ୍ମ ହୋଇଯିବ। ତେଣୁ ଭଗବାନ ଏହା ଦେଖି ସେଠୁ ପଳାୟନ କଲେ। ଅସୁର ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ିଲା। ଭଗବାନ ଜଲ୍ଦି ଯାଇ ମାତାଙ୍କ ପାଖରେ ପହଞ୍ଚିଲେ। ମାତା ପାର୍ବତୀ, ଯିଏକି ତାଙ୍କ ଧର୍ମପତ୍ନୀ, ସାଙ୍ଗେ ସାଙ୍ଗେ ମାତାଙ୍କୁ ସେ ସବୁ ବିଷୟରେ କହିଲେ। ମାତା କିନ୍ତୁ ମନା କରିଦେଲେ ଯେ ଏହାରେ ମୁଁ କୌଣସି ସାହାଯ୍ୟ କରିପାରିବି ନାହିଁ। ତେଣୁ ଭଗବାନ ସେଠୁ ନିରାଶ ହୋଇ ଚାଲିଲେ ପୁଣି ସ୍ୱର୍ଗଲୋକକୁ। ବାଟରେ ତାଙ୍କର ଦେଖାହେଲା ମହାମୁନି ନାରଦଙ୍କ ସହ। ମହାମୁନି ନାରଦ ଜଣେ ଅତି ଚତୁର ବ୍ୟକ୍ତି ଥିଲେ। ସେ ଭଗବାନଙ୍କୁ କହିଲେ ଯେ ପ୍ରଭୁ, ନାରଦ ଭଗବାନ ଶଙ୍କରଙ୍କୁ କହିଲେ, ପ୍ରଭୁ, ଆପଣ କାହିଁକି ଏମିତି ପଳାୟନ କରୁଛନ୍ତି? ଭଗବାନ ଶଙ୍କର ଘଟିଯାଇଥିବା ପୂର୍ବ କଥା ଗୁଡ଼ିକ ନାରଦ ମୁନିଙ୍କୁ ଜଣେଇଲେ। ନାରଦ ମୁନି ସଙ୍ଗେ ସଙ୍ଗେ ଏହାର ପ୍ରତିକାର କଲେ ଏବଂ ଭଗବାନଙ୍କୁ କହିଲେ, ପ୍ରଭୁ, ଭସ୍ମାସୁରଙ୍କୁ ଆପଣ ଯେମିତି ଦେଖା କରିବେ ତାକୁ କହିବେ କି ସେ ନିଜ ହାତ ପ୍ରଥମେ ନିଜ ମୁଣ୍ଡରେ ରଖୁ। ଯଦି ଭସ୍ମ ହୋଇଯାଏ ତାହେଲେ ଜାଣିବ ଯେ ଏହା କାମ କରୁଅଛି। କିଛି ସମୟ ପରେ ଭସ୍ମାସୁର ଆସି ପହଞ୍ଚିଲା। ଭଗବାନ ଶଙ୍କର ନାରଦ କହିବା ଅନୁସାରେ ତାକୁ ସେହି ବିଦ୍ୟାରେ ପରୀକ୍ଷା କଲେ। ଓଲା ଭସ୍ମାସୁର ସେହି ବିଦ୍ୟା ନିଜ ମୁଣ୍ଡରେ ହାତ ଥୋଇ ପରୀକ୍ଷା କଲା ଏବଂ ସେ ସଙ୍ଗେ ସଙ୍ଗେ ଭସ୍ମ ହୋଇଗଲା। ଭଗବାନ ଶଙ୍କର ନାରଦ ମୁନିଙ୍କୁ ବହୁତ ଧନ୍ୟବାଦ ଦେଲେ। ଯଦି ଆମ ଷ୍ଟୋରି ଆପଣଙ୍କୁ ଭଲ ଲାଗିଲା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।